ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଟିଭି ପରିବା। ତେବେ ଅଭିନେତା ପିଣ୍ଟୁ ନନ୍ଦ କିଛି ଏପରି ଗୋଟେ ଇଣ୍ଟରଭ୍ୟୁର କଥା କହିଲେ ଯାହାକି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସେ କହିଥିଲେ ଦିନକ ପାଇଁ ଯଦି ଟ୍ରାଫିକ୍ ପୋଲିସ ହେବେ ତେବେ ଏହିମାନଙ୍କୁ ପ୍ରଥମେ ଟାର୍ଗେଟ୍ କରିବେ। ତେବେ ଆସନ୍ତୁ ଜାଣିବା ସେହି ବ୍ୟକ୍ତି ଜଣକ କିଏ ଯାହାକୁ ସେ ଟାର୍ଗେଟ୍ କରୁଛନ୍ତି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଓଡ଼ିଆ ସିନେମା ପରିସରର ଜଣେ ଚିହ୍ନା ଚେହେରା ପିଣ୍ଟୁ ନନ୍ଦ, ଶତାଧିକ ସିନେମା ଆଲବମ୍ ଓ ପାଖାପାଖି 50 ଧାରାବାହିକରେ ଅଭିନୟ କରିଥିବା ଏହି କଳାକାର ଉଭୟ ପଜିଟିଭ୍ ଓ ନେଗେଟିଭ୍ ଚରିତ୍ରରେ ଅବତୀର୍ଣ୍ଣ ହୋଇ ଦର୍ଶକଙ୍କ ମନୋରଞ୍ଜନ କରାଇଛନ୍ତି। ତେବେ ଏ ଗୌର ଆଜିକାଲି କ'ଣ ଖାଉଛୁ ଆଲବମ୍ ଗୀତ ତାଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲା। ଏହି ଗୀତ ପରେ ସେ ସମ୍ପୂର୍ଣ୍ଣ ପପୁଲାର ହେଇଯାଇଥିଲେ। ଚାରିଆଡ଼େ ଗାଁ ସହର ସମସ୍ତେ ତାଙ୍କର ଦିବାନା ହୋଇଯାଇଥିଲେ। ତେବେ ନିକଟରେ ଗୋଟେ ଇଣ୍ଟରଭ୍ୟୁରେ ପିଣ୍ଟୁ ନନ୍ଦଙ୍କୁ କିଛି ଏପରି କ୍ୱେଶ୍ଚିନ୍ କରାଯାଇଥିଲା ଯାହାର ସଫା ସଫା ଉତ୍ତର ରଖିଥିଲେ ପିଣ୍ଟୁ ନନ୍ଦ। ତେବେ ଆସନ୍ତୁ ଜାଣିବା କ'ଣ କହିଥିଲେ ପିଣ୍ଟୁ ନନ୍ଦ। ପ୍ରଥମ ପ୍ରଶ୍ନ ଥିଲା, ଆପଣଙ୍କୁ ପଜିଟିଭ୍ ଚରିତ୍ରରେ ଲୋକ ବେଶ ଆପଣାଉଥିଲେ, ଆପଣ ଅଚାନକ ନେଗେଟିଭ୍ ଆଡ଼କୁ କାହିଁକି ଗଲେ? ତେବେ ପିଣ୍ଟୁ ନନ୍ଦ କହିଥିଲେ, ମୋ ସ୍ୱାସ୍ଥ୍ୟର ଅବସ୍ଥା ଅନୁସାରେ ମୁଁ ଚରିତ୍ର ବାଛିଥାଏ। ଯେତେବେଳେ ମୁଁ ବହୁତ ମୋଟା ହୋଇଗଲି, କମେଡ଼ି କଲି, ମୋଟାମୋଟି କହିବାକୁ ଗଲେ ଟିକେ ମୋଟା ହୋଇଯିବା ପରେ ପଜିଟିଭ୍ ଅପେକ୍ଷା ନେଗେଟିଭ୍ ଓ କମେଡ଼ି ଚରିତ୍ର ମୋତେ ବେଶ୍ ସୁହାଇଲା ଏବଂ ଲୋକମାନେ ମଧ୍ୟ ବେଶ୍ ପସନ୍ଦ କଲେ। ତାପରେ ଦ୍ୱିତୀୟ ପ୍ରଶ୍ନ ଥିଲା, ଜୟ ଜଗନ୍ନାଥ ଫିଲ୍ମ ସୁଟିଂ ସମୟରେ କିଛି ଦିନ ଛୁଟି ନେଇ ବିବାହ କରିବାକୁ ଆସିଥିଲେ, ଏପରି ତରବରିଆ ଭାବେ କାହିଁକି ବିବାହ କଲେ? ତେବେ ପିଣ୍ଟୁ ନନ୍ଦ କହିଥିଲେ, ବାସ୍ତବ କଥାଟା ହେଉଛି ତରବରିଆ ଭାବେ ବିବାହ ସ୍ଥିର ହୋଇନଥିଲା, ବରଂ ସିରିଏଲ୍ ସୁଟିଂ ମୋ ବିବାହ ତାରିଖ ସମୟରେ ପଡ଼ିଗଲା, ତେଣୁ ତାଙ୍କୁ ସେହି ଫିଲ୍ମର ସୁଟିଂ ସମୟରୁ କିଛି ଦିନ ଛୁଟି ନେଇ ବିବାହ କରିବାକୁ ପଡ଼ିଥିଲା। ତାପରେ ତାଙ୍କୁ ପ୍ରଶ୍ନ ଥିଲା, ତାଙ୍କର ଓଲିଉଡ଼ରେ ପ୍ରିୟ କଳାକାର କିଏ? ସେ ଉତ୍ତରରେ କହିଥିଲେ, ମୋର ପ୍ରିୟ ହେଉଛନ୍ତି ମୀନକେତନ ଭାଇ, ମିହିର ଦାସ, ସିଦ୍ଧାନ୍ତ ମହାପାତ୍ର ଓ ଆଜିର ଦିନରେ ବାବୁସାନ ମହାନ୍ତି। ତେବେ ଶେଷ ପ୍ରଶ୍ନ ଥିଲା, ଦିନକ ପାଇଁ ଯଦି ଆପଣଙ୍କୁ ଟ୍ରାଫିକ୍ ପୋଲିସ କରାଯାଏ ତେବେ ଆପଣ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ତେବେ ପିଣ୍ଟୁ ନନ୍ଦ କହିଥିଲେ, ବୟସ ପୂର୍ବରୁ ଯେଉଁ କୁନି କୁନି ପିଲାଙ୍କୁ ବାପା ମା' ଗାଡ଼ି ଧରାଇ ଦେଉଛନ୍ତି ସେମାନଙ୍କୁ ମୁଁ ପ୍ରଥମେ ଟାର୍ଗେଟ୍ କରିବି। ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ବି ନାହିଁ, ତେଣୁ ସେମାନଙ୍କ ବାପା ମା' ମାନେ ସେମାନଙ୍କୁ ଗାଡ଼ି ନ ଦେବା ଉଚିତ। ତେବେ ଏହିସବୁ କଥା କହିଥିଲେ ପିଣ୍ଟୁ ନନ୍ଦ। ତେବେ ଆପଣଙ୍କ ଅଭିନେତା ପିଣ୍ଟୁ ନନ୍ଦ କିପରି ଲାଗନ୍ତି ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଯଦି ଏମିତି ଓଲିଉଡ଼ର ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟିଏ ଘଣ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।